ଆକାଶରୁ କୁସୁମ ଖସିଲା ପରି ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀର 2 ଜଣ ବିଶ୍ୱବିଖ୍ୟାତ ଜ୍ଞାନୀ ଭାରତବର୍ଷରେ ଜନ୍ମଗ୍ରହଣ କରି ହିନ୍ଦୁ ଧର୍ମର ମୁଖା ଖୋଲି ଭାରତ ଇତିହାସ ଉନ୍ମୋଚନ କରିଥିବାରୁ ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀକୁ ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ସେମାନେ ହେଲେ ବୌଦ୍ଧ ଧର୍ମର ପ୍ରବର୍ତ୍ତକ ଗୌତମ ବୁଦ୍ଧ ଏବଂ ଜୈନ ଧର୍ମର ପ୍ରବର୍ତ୍ତକ ବର୍ଦ୍ଧମାନ ମହାବୀର। ଭାରତୀୟ ଇତିହାସର ଘଟଣାବଳୀ ସେହି ଦିନଠାରୁ ଲିପିବଦ୍ଧ ହେଲା, ଯେତେବେଳେ ଲୋକମାନେ କୁସଂସ୍କାର ଅନ୍ଧକାର ମଧ୍ୟରେ ନିଜର ସମୂହକୁ ଲିପ୍ତ କରୁଥିଲେ। ସେତେବେଳେ ଏମାନଙ୍କ ହୃଦୟରେ ଜ୍ଞାନର ମଞ୍ଜି ରୋପଣ କରିଥିଲେ। ସେହି 2 ବିଶ୍ୱବିଖ୍ୟାତ ମହାତ୍ମାଙ୍କ ମଧ୍ୟରୁ ଗୌତମ ବୁଦ୍ଧ ହେଉଛନ୍ତି ଅନ୍ୟତମ। ପ୍ରାଚୀନ ଭାରତର ଶାକ୍ୟ ବଂଶର କପିଳବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ ଖ୍ରୀଷ୍ଟପୂର୍ବ 566ରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଶୁଦ୍ଧୋଦନ ଏବଂ ମାତାଙ୍କ ନାମ ଥିଲା ମାୟାଦେବୀ। ଥରେ ରାଣୀ ମାୟାଦେବୀ ଶୋଇଥିବା ଅବସ୍ଥାରେ ରାତ୍ରର ଚତୁର୍ଥ ପ୍ରହରରେ ଏକ ସ୍ୱପ୍ନ ଦେଖିଲେ ଯେ ଏକ ଧଳା ହସ୍ତୀ ତାଙ୍କ ପଲଙ୍କର ଚତୁଃପାର୍ଶ୍ୱରେ 7 ଥର ଘୁରି ଶେଷରେ ତାଙ୍କ ଗର୍ଭାଶୟକୁ ପ୍ରବେଶ କରୁଅଛି। ହଠାତ୍ ରାଣୀଙ୍କର ନିଦ୍ରାଭଗ୍ନ ହୋଇଯିବାରୁ ସେ ରାଜା ଶୁଦ୍ଧୋଦନଙ୍କୁ ସ୍ୱପ୍ନର ସମସ୍ତ ଘଟଣା କହିଲେ। ଠିକ୍ ତା ପରଦିନ ରାଜା ଶୁଦ୍ଧୋଦନ ଜ୍ୟୋତିଷ ଏବଂ ପଣ୍ଡିତମାନଙ୍କୁ ଡକାଇ ଏହାର କାରଣ ପଚାରିଲେ। ପର୍ବତରୁ ପଦ୍ମ ଫୁଟିଲା ପରି ରାଜାଙ୍କର ହୃଦୟ ଖେଳିଗଲା। ତାଙ୍କ ଉଗ୍ରସରୁ ଏକ ନବଜାତ ରାଜକୁମାର ଜନ୍ମ ନେଲା। ସମଗ୍ର ରାଜ୍ୟରେ ଆନନ୍ଦର ଲହରୀ ଖେଳିଗଲା। ସମୁଦ୍ରର ପାଣି ସ୍ରୋତ ଭାସିଗଲା ପରି ଦିନ ପରେ ଦିନ ଅତିକ୍ରମ କରି ପଞ୍ଚମ ଦିନ ହେଲା। ରାଜା ଜ୍ୟୋତିଷ ବିଶାରଦଗଣଙ୍କୁ ଡକାଇ ପୁତ୍ରର ନାମ ରଖିଲେ ସିଦ୍ଧାର୍ଥ। ପୁଣି ଯେ ଦୁଃଖଦ ବିଡ଼ମ୍ବନା ଆସିବ ଏକଥା କିଏ ଜାଣିଥିଲା। ପୁତ୍ର ଜନ୍ମ ହେବାର 7 ଦିନ ପରେ ମା ସବୁଦିନ ପାଇଁ ଆଖି ବୁଜିଦେଲେ। ତାପରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଗଲା। ତାଙ୍କର ବିମାତା ଗୌତମୀ ତାଙ୍କୁ ସେହି ଦିନଠାରୁ ଲାଳନ ପାଳନ କରି ତାର ସେବା ଶୁଶ୍ରୂଷା କରିଥିବାରୁ ଗୌତମୀଙ୍କର ନାମ ଅନୁସାରେ ତାଙ୍କର ନାମ ରଖାଗଲା ଗୌତମ। ପିତା ଶୁଦ୍ଧୋଦନଙ୍କ ମନରେ ବହୁ ଆଶା ଆକାଂକ୍ଷା ଥାଏ ପୁତ୍ରକୁ କିଭଳି ଭାବରେ ଜଣେ ବିଶ୍ୱବିସ୍ତୃତ ସମ୍ରାଟ କରିବେ। କିନ୍ତୁ ଭାଗ୍ୟର ଫଳ ଥିଲା ଓଲଟା। ଦିନକୁ ଦିନ ରାଜକୁମାର ବିଳାସ ବୈଷୟନ ଠାରୁ ଦୂରରେ ରହି ଚିନ୍ତାମଗ୍ନ ରହୁଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସଂସାର ପ୍ରତି ବିତୃଷ୍ଣା ଭାବ ବଢ଼ିବାକୁ ଲାଗିଲା। ପୁଅର ଏପରି ଭାବ ଦେଖି ପିତା ପୁତ୍ରକୁ ଆନନ୍ଦ ଦେବା ପାଇଁ ସମସ୍ତ ଆମୋଦ ପ୍ରମୋଦ ନର୍ତ୍ତକୀ ବାଦ୍ୟ ଖଞ୍ଜାଇ ଦେଲେ ମଧ୍ୟ ତାଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ। ସେଥିପାଇଁ ପୁଷ୍ପଭରା ନୂଆ ଉଦ୍ୟାନ, ଶୁଖିଲା ପତ୍ର ବିହୀନ ବୃକ୍ଷର କି ସୁସ୍ୱାଦୁ ଖାଦ୍ୟ ଦେଉଥିଲେ, କିନ୍ତୁ ତାଙ୍କର ପରିବର୍ତ୍ତନ ଦେଖାଦେଲା ନାହିଁ। ପରିଶେଷରେ ରାଜା ଶୁଦ୍ଧୋଦନ ତାଙ୍କୁ ମାତ୍ର 16 ବର୍ଷ ବୟସରେ ସାଂସାରିକ ବନ୍ଧନରେ ବାନ୍ଧିଦେଲେ। ତାଙ୍କୁ ଯଶୋଧାରା ନାମ୍ନୀ ଏକ କନ୍ୟା ସହିତ ବିବାହ କରାଇଦେଲେ। ପିତା ଶୁଦ୍ଧୋଦନ ପୁତ୍ରକୁ ଆମୋଦ ପ୍ରମୋଦରେ ବାନ୍ଧି ରଖିଲେ ମଧ୍ୟ ଗୌତମ ମନୁଷ୍ୟର 4ଟି ଅବସ୍ଥା ଦେଖି ଆହୁରି ଗମ୍ଭୀର ହୋଇଯାଇଥିଲେ। ଦିନକର କଥା, ସେ କପିଳବସ୍ତୁର ଉପକଣ୍ଠରେ ପ୍ରଥମେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ। ଏହାପରେ ସେ ଜଣେ ବ୍ୟାଧିଗ୍ରସ୍ତ ବ୍ୟକ୍ତିଙ୍କୁ ଦେଖିଲେ। ଏହାପରେ ସେ ଜଣେ ଶ୍ମଶାନଗାମୀ ମୃତ ବ୍ୟକ୍ତିଙ୍କୁ ଦେଖିଲେ। ଏହାପରେ ଜଣେ ସନ୍ନ୍ୟାସୀକୁ ଦେଖି ଭାବିଲେ, ମନୁଷ୍ୟ ଜୀବନରେ ଏହି 4ଟି ଅବସ୍ଥା ଆସିଥାଏ। ଶରୀର ଥିଲେ ରୋଗ, ବୃଦ୍ଧ, ଶ୍ମଶାନଗାମୀ ହୋଇଥାଏ। ମାତ୍ର ସନ୍ନ୍ୟାସୀ ଭୋଗବିଳାସ, ମୋହମାୟା, ଧନ ଐଶ୍ୱର୍ଯ୍ୟ ପ୍ରଭୃତି ସାଂସାରିକ ବନ୍ଧନରୁ ମୁକ୍ତ। ପ୍ରକୃତ ସତ୍ୟ ସନ୍ଧାନରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ହିଁ ଶ୍ରେଷ୍ଠ ପନ୍ଥା। ଯେବେ ଗୌତମଙ୍କୁ 24 ବର୍ଷ, ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ମାତ୍ର ଏକଥା ଶୁଣି ସେ କହିଲେ, ସେ ମୋର ପୁତ୍ର ନୁହେଁ, ସେ ମୋର ବନ୍ଧନ। ତେଣୁ ଗୌତମଙ୍କ ପୁତ୍ରର
ନାମ ରଖିଲେ ରାହୁଳ। ତାଙ୍କୁ ଯେତେବେଳେ 29 ବର୍ଷ ବୟସ ହୋଇଥିଲା ସେତେବେଳେ ସେ ମଧ୍ୟରାତ୍ରିରେ ପ୍ରିୟ ଅଶ୍ଵ କଣ୍ଟକ ଏବଂ ଛାନ୍ନାଙ୍କ ରଥରେ ବହୁ ଦୂରକୁ ଯାଇ ରାଜପୋଷାକ ପରିତ୍ୟାଗ କରି ଭିକାରୀ ବେଶ ଧାରଣ କରିଥିଲେ। ଇତିହାସ କହେ 29 ବର୍ଷ ବୟସରେ ଗୌତମ ବୁଦ୍ଧ ରାଜକୀୟ ପରିଧାନକୁ ତ୍ୟାଗ କରି ଉଲଗ୍ନ ଅବସ୍ଥାରେ ଭ୍ରମଣ କରୁଥିଲେ ଏବଂ ସତ୍ୟର ସନ୍ଧାନ ଖୋଜୁଥିଲେ। ଯେଉଁ ପଥରେ ଗଲେ ଜ୍ଞାନ ଓ ସତ୍ୟର ସନ୍ଧାନ ମିଳିପାରିବ ତାହା 2 ଜଣ ବ୍ରାହ୍ମଣଙ୍କ ଠାରୁ ଆହରଣ କରିଥିଲେ। ସେ 2 ଜଣ ବ୍ରାହ୍ମଣ ହେଲେ ଆରୋହ କାଲାମ ଏବଂ ଅଜ୍ରରାମ ପୁତ୍ର। ସେ ଜାଣିବାକୁ ପାଇଲେ ଯେ ସତ୍ୟର ସନ୍ଧାନ ପାଇବା ପାଇଁ 2ଟି ପଥ ଅଛି। ଗୋଟିଏ ହେଲା ଶାସ୍ତ୍ର ଜ୍ଞାନ ଏବଂ ଅନ୍ୟଟି ହେଲା ଯୋଗ ସାଧନ। ସର୍ବଶେଷରେ ଯୋଗ ସାଧନକୁ ଶ୍ରେଷ୍ଠ ମନେକରି ଗୋୟା ନିକଟବର୍ତ୍ତୀ ଉରୁବିଲ୍ଲଠାରେ ଆହାର ମୈଥୁନ ନିଦ୍ରାକୁ ପରିତ୍ୟାଗ କରି କଠୋର ତପସ୍ୟା ସାଧନ କଲେ। ସେତେବେଳକୁ ତାଙ୍କୁ ପାଗଳର ଆଖ୍ୟା ଦିଆଯାଇଥିଲେ ମଧ୍ୟ ତାଙ୍କର ଜ୍ଞାନ ପ୍ରାପ୍ତି ହୋଇଥିଲା। ତାଙ୍କ ଶରୀର ମୃତବତ୍ ଅବସ୍ଥା ଦେଖି ସୁଜାତା ନାମ୍ନୀ ଏକ ବାଳିକା ଦୁଃଖରେ ମର୍ମାହତ ହୋଇ ତାଙ୍କୁ ଖାଦ୍ୟ ଦେଇଥିଲେ। ତାପରେ ଗୌତମ ଗୋୟା ଓ ନିରଞ୍ଜନା ନଦୀ କୂଳରେ ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ଉପବେଶନ କରି ଧ୍ୟାନମଗ୍ନ ହୋଇଥିଲେ। ଦୀର୍ଘ 49 ଦିନ ପରେ ତାଙ୍କର ଦିବ୍ୟ ଜ୍ଞାନ ଲାଭ ହେଲା ପରେ ସେ ବୁଦ୍ଧ ନାମରେ ପରିଚିତ ହେଲେ। ସେତେବେଳେ ତାଙ୍କର ବୟସ ହୋଇଥିଲା ମାତ୍ର 35 ବର୍ଷ। ତାପରେ ସେ ହଳଦିଆ ବସ୍ତ୍ର ପରିଧାନ କରିଥିଲେ। ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତି ପରେ ବାରାଣାସୀ ଯାଇ ତାଙ୍କ ଜ୍ଞାନ ବଳରେ କେତେକ ଶିଷ୍ୟମାନଙ୍କୁ ନେଇ ଏକ ବୌଦ୍ଧ ସଂଘ ସୃଷ୍ଟି କରିଥିଲେ। ମଗଧର ରାଜା ବିମ୍ବିସାର ଏବଂ ଅଜାତଶତ୍ରୁ ତାଙ୍କଠାରୁ ପ୍ରଥମ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଗୌତମଙ୍କ ବୁଦ୍ଧିତ୍ୱ ପ୍ରାପ୍ତି ପରେ ଦୀର୍ଘ 45 ବର୍ଷ କାଳ ଭ୍ରମଣ କରି ବିଭିନ୍ନ ସ୍ଥାନକୁ ଯାଇ ଜ୍ଞାନର ମଞ୍ଜି ବୁଣିଥିଲେ। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ତାଙ୍କର ପ୍ରିୟ ଶିଷ୍ୟ ଥିଲେ ସଞ୍ଜୟ, ଅନିରୁଦ୍ଧ, ଆନନ୍ଦ, ଉପାଳି ଏବଂ ସୁଦରା। ଗୌତମ ବୁଦ୍ଧ ସଦାସର୍ବଦା ଶିଷ୍ୟମାନଙ୍କୁ ସତ୍ୟ ଓ ପ୍ରେମର ବାଣୀ ଶୁଣାଉଥିଲେ। ଏଥି ନିମିତ୍ତ ସେ ପ୍ରତ୍ୟୁଷରେ ଶଯ୍ୟାତ୍ୟାଗ ବା ପୂର୍ବ ଧ୍ୟାନ ପରେ ଭିକ୍ଷାପାତ୍ର ହସ୍ତରେ ଧରି ବାହାରି ଯାଉଥିଲେ। ମଧ୍ୟାହ୍ନରେ ଶିଷ୍ୟମାନଙ୍କୁ ଭଜନ ଦେଇ ଧର୍ମ ଉପଦେଶ ଶୁଣାଉଥିଲେ ଏବଂ ପ୍ରତିଦିନ କିଛି ଧ୍ୟାନ କରିବା ପାଇଁ ଶିଷ୍ୟମାନଙ୍କୁ କହୁଥିଲେ। ଗୌତମ ବୁଦ୍ଧ ଭାରତବର୍ଷରେ ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀରେ ଜନ୍ମଗ୍ରହଣ କରି ଅନ୍ୟାୟ, ଅନୀତି, କୁସଂସ୍କାର ଆଦିକୁ ଦୂର କରିବା ପାଇଁ ଯେଉଁ ନୂତନ ଜ୍ଞାନର ସନ୍ଧାନ ପାଇଥିଲେ ଏବଂ ସେ ଯେଉଁ ଧର୍ମ ଆଚରଣ କରିବା ପାଇଁ ଶିଷ୍ୟମାନଙ୍କୁ ଯେଉଁ ନୀତି ନିୟମ ଶୁଣାଉଥିଲେ ତାହାର ପ୍ରମାଣ ଆଜି ପର୍ଯ୍ୟନ୍ତ ଚିରଜୀବିତ ବୌଦ୍ଧ ମଠ। ଏହି ଧର୍ମ ଯେ କେବଳ ଭାରତବର୍ଷରେ ବ୍ୟାପିଥିଲା ତାହା ନୁହେଁ, ଏହା ପଶ୍ଚିମ ଏସିଆ, ଦିଗ୍ପଥି, ଜନସିଂହଳ, ବ୍ରହ୍ମଦେଶ, ସୁମାତ୍ରା, ବାଲି, ବର୍ଣ୍ଣିୟ, ନବଦ୍ୱୀପ ଆଦି ସ୍ଥାନରେ ପ୍ରସାରିତ ହେବା ପ୍ରମାଣ ମିଳେ। ଏବେ ମଧ୍ୟ କେତେକ ସ୍ଥାନରେ ପଥର ନିର୍ମିତ ବୌଦ୍ଧ ମୂର୍ତ୍ତି, ବୌଦ୍ଧ ମଠ ଆଦି ଦେଖିବାକୁ ମିଳେ। ଦୀର୍ଘ 45 ବର୍ଷ ବୁଦ୍ଧଦେବ ତାଙ୍କର ଶିଷ୍ୟଙ୍କ ସହ ସାରା ଭାରତବର୍ଷରେ ବୌଦ୍ଧ ଧର୍ମର ସାରତତ୍ତ୍ୱ ପ୍ରଚାର କରି 80 ବର୍ଷ ବୟସରେ ଖ୍ରୀଷ୍ଟପୂର୍ବ 483ରେ ଆଧୁନିକ ଉତ୍ତରପ୍ରଦେଶ ସ୍ଥିତ ଗୋରଖପୁର ଜିଲ୍ଲାର କୁଶିନାରା ବା କୁଶିନଗର ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ। ଶୀତ ଋତୁରେ ମଧ୍ୟ ଆକସ୍ମିକ 2ଟି ଯାକ ବୃକ୍ଷରେ ଅକାଳ ପୁଷ୍ପ ପ୍ରସ୍ଫୁଟିତ ହୋଇ ସେଗୁଡ଼ିକର ଧଳା ପାକୁଡ଼ାରେ ବୁଦ୍ଧଙ୍କର ଶରୀର ଉପରେ ଆଚ୍ଛାଦିତ ହୋଇଯାଇଥିଲା।